ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ ଆମ ଘରେ ଏବେ ମୁଁ ଖାଇବାକୁ ବସିଛି। ତ ଆସୁଛୁ, କ'ଣ ଦେଖିବା, ତରକାରୀ ଭାତ ତରକାରୀ କ'ଣ ଅଛି ଦେଖିବା ଆଜି ଆଇଟମ୍ରେ। ଆସିବା ପୂର୍ବରୁ ଫାଷ୍ଟ ଫାଷ୍ଟ ତରକାରୀ ଆଣିକି ଦେଇ ଦେଇଛି। କି ତରକାରୀ ଦେଖିବା। ଚହଙ୍କା ମା କଣ୍ଟିଆ ଝୋଳ ଆଉ ବରୁଆ ଭଜା। ଏଠି ବୋଉ ଶୋଇଛି। ତ ପାଣି, ଲୁଣ ସବୁ, ଲଙ୍କା ତ ଆଉ କିଛି ଆସୁଛୁ ଦେଖିବା। ଆଉ ଆଉ ଗୋଟେ କ'ଣ କ'ଣ ବସି ତରକାରୀ କିଏ ରାନ୍ଧିଛି ବସି। ଦେଖିପାରୁଥିବ, କଣ୍ଟିଆ ଝୋଳଟା ଆମ୍ବୁଲ ନା କ'ଣ ପଡ଼ିଛି, ତ ଭଲ ଲାଗୁଛି ଝୋଳଟା। କିଏ ତୁ ରାନ୍ଧିଛୁ? ଆମ୍ବ ଧରିଛୁ ନା କ'ଣ? ବୋଉ ରାନ୍ଧିଛନ୍ତି। ତୁ ରାନ୍ଧିନୁ ଟୋଟାଲ? ତୁ କ'ଣ କରୁଥିଲୁ? ତୁ ଶୋଇଥିଲୁ? ଭାତ ବସେଇଛି, ମାଛ ଭାଜିଛି। ତୁ କ'ଣ ପାଇଁ ଆଇଛୁ? ବସିବା ପାଇଁ। ଶୋଇବା ପାଇଁ? ହଁ, ଶୋଇବା ପାଇଁ। ତ ତୁ ତମ ଘରକୁ ପଳା। କାହିଁକି? ଆଉ ସବୁବେଳେ ଶୋଉଛୁ। ତରକାରୀ ଭାତ ତରକାରୀ ରାନ୍ଧୁନି, ମୋ ବୋଉ ରାନ୍ଧୁଛୁ। ସିଏ ବୁଢ଼ୀ ମଣିଷଟା, ସିଏ ଦେଖ କଷ୍ଟରେ ଶୋଇଛି, ତ ତୁ ରାନ୍ଧୁଛୁ। କ'ଣଟା? ଆସୁ। ଆସୁନି। ତୁ କ'ଣଟା କରୁଛୁ? ଖାଲି କାମ। ତୋ ମଥାରେ କ'ଣ ବାହାରିଛି? ଦେଖାନି ଭଲସେ। ଏମିତି ବାଘ ରକ ଦେଖା ହଉଛି, ବିଲେଇ ରକ ଆଉ କ'ଣ ଏମିତି ବିଲେଇ ରକ। ତୁ ରୋଷେଇ ଫୋଷେଇ କରୁନୁ, କ'ଣ ପାଇଁ ରୋଷେଇ ଫୋଷେଇ କରୁନୁ ନା କରିବୁନି ନା କେବେ ବି କରିବୁନି? ଆସୁ। ତମ ଘରକୁ ତୁ ଶିଖିନଥିଲା? ଏଠି ଘର କେମିତି ରୁଟି କରୁ ଆଉ କ'ଣ କେମିତି? ରୁଟି କରିବା ଜାଣିଛି। ଆଉ କିଛି ଜାଣିନି? ଭାତ ବସେଇବା ଜାଣିଛି, ଡାଲି କରିବା ଜାଣିଛି, ତରକାରୀ କରିବା ଜାଣିଛି। ଆଉ କିସଟା ନ ଜାଣିଛୁ? ମାଛ ଭାଜିବା ଜାଣିଛି। ଆଉ ମାଛ ଝୋଳ ଜାଣିନୁ? ତ ଚଉକା କଣ୍ଟିଆ ତମେ କେବେ ଦେଖିନ ମାଛ ଝୋଳ କରୁଛୁ? ଚଉକା ଖାଇବୁ ତୁ? ତମେ ଖାଇଛ ନା? ହଁ କି ନା? ହଁ। ଖାଇଛ? କେଉଁଠୁ ଆସେ? ଘର ପଛ। ହଉ, ଠିକ ଅଛି, ଦେଖିବା ଖାଇବା।